ଆପଣ ଭାରତୀୟ ଜନତା ପାର୍ଟିକୁ ନ ଯାଇକି ବିଜୁ ଜନତା ଭଳି ଏକ ଆଞ୍ଚଳିକ ଦଳ କାହିଁକି ଆସିଲେ? ସିଧାସଳଖ ନବୀନ ପଟ୍ଟନାୟକ ସାଙ୍ଗରେ କଥା ହେଇକି ଆପଣ ବିଜେଡି ଜଏନ୍ କଲେ ନା ଭିକେ ପାଣ୍ଡିଆନଙ୍କ ଜରିଆରେ ଆପଣ ଯେ ଏସି ଚାମ୍ବରରେ ବସିବେ, ସୁଟ୍ ବୁଟ୍ କୋଟ୍, ବଡ଼ ବଡ଼ ଲୋକ ଆସିବେ, ବଡ଼ ବଡ଼ ହୋଟେଲରେ ରହିବେ, କୋଟି କୋଟି ଟଙ୍କା ଇନକମ୍ କରିବେ? ଜୟ ଜଗନ୍ନାଥ। ଦିନେ କର୍ପୋରେଟ୍ ଜଗତରେ ସେ ଭାରି ଚର୍ଚ୍ଚିତ ଚେହେରା ଥିଲେ। ଏସି ରୁମ୍ରେ ବସିବା, କର୍ପୋରେଟ୍ ଜଗତ ସହିତ ଯୋଗାଯୋଗ କରିବା ଏବଂ ଅନେକ ବଡ଼ ବଡ଼ ନେତା ତାଙ୍କ ସହିତ ଯୋଗସୂତ୍ରରେ ରହୁଥିଲେ। କିନ୍ତୁ ଏବେ ସମୟ ଆସିଛି ଯେ କର୍ପୋରେଟ୍ ଜଗତ ଛାଡ଼ି, ଏସି ରୁମ୍ ଛାଡ଼ି ବର୍ତ୍ତମାନ ଝାଳ ନାଳ ହେଇ ବୁଲିବାକୁ ପଡ଼ୁଛି, ଲୋକଙ୍କ ସହିତ ମିଶିବାକୁ ପଡ଼ୁଛି। ତେଣୁ ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ସନ୍ତୃପ୍ତ ମିଶ୍ର। ଆମେ ସିଧାସଳଖ କଥା ହେବା। ସାର୍ ନମସ୍କାର। ଚଣ୍ଡୀ ବାବୁ ଜୟ ଜଗନ୍ନାଥ, ନମସ୍କାର। ସାର୍ ଆମର ପ୍ରଥମ ପ୍ରଶ୍ନ ସେ କର୍ପୋରେଟ୍ ଜଗତରୁ, ମାନେ ସେ ଗୋଟେ ଆରାମଦାୟକ ଲାଇଫ୍, ମାନେ ଆମେ ଯାହା ଦେଖିଛୁ, ପାଖକୁ କେତେ ଯାଇନୁ, କି ସୁଯୋଗ ବି ମିଳିନି, ଯେ ଏସି ଚାମ୍ବରରେ ବସିବେ, ସୁଟ୍ ବୁଟ୍ କୋଟ୍, ବଡ଼ ବଡ଼ ଲୋକ ଆସିବେ, ବଡ଼ ବଡ଼ ହୋଟେଲରେ ରହିବେ, କୋଟି କୋଟି ଟଙ୍କା ଇନକମ୍ କରିବେ। କର୍ପୋରେଟ୍ ଜଗତ ନେତାଙ୍କୁ ଫଣ୍ଡିଂ କରନ୍ତି, ମାନେ ଫାଇନାନ୍ସ କରନ୍ତି, ଆମେ ଏତିକି ଜାଣନ୍ତି। ସେମାନେ ରାଜନୀତି ସହିତ ଜଡ଼ିତ ହେବାକୁ ଚାହାନ୍ତିନି, କାରଣ ଏଟା ଭାରି ପଙ୍କିଳ, ମାନେ ଯେଉଁ ପଙ୍କମୟ ଇଏଟା। ଆପଣ ହଠାତ୍ କେମିତି ଆସିଲେ ଜନଜୀବନକୁ? ଏସି ରୁମ୍ ଛାଡ଼ିଦେଲେ, ଝାଳ ନାଳ ହେଲେ କ'ଣ ଭଲ ଲାଗୁଛି ଆଜ୍ଞା? ପ୍ରଥମ କଥା ହେଲା ଯେ ଆମେମାନେ ସମସ୍ତେ ଦୁନିଆର ଅନ୍ୟାନ୍ୟ ଯେଉଁ କ୍ଷେତ୍ର ଅଛି ଯେଉଁଠି ଆମେ କାମ କରିନେ, ସେ ବିଷୟରେ ଅନେକ ସମୟରେ ଆମ ମନରେ ଭ୍ରମ ଧାରଣା ଥାଏ। ମୁଁ ଜାଣେ ନାହିଁ ଆପଣ କେବେ କେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ବା ଆଲୁମିନିୟମ ଫ୍ୟାକ୍ଟ୍ରିରେ ଯାଇଛନ୍ତି କି ନାହିଁ। ଆଲୁମିନିୟମ ଫ୍ୟାକ୍ଟ୍ରିରେ ଗୋଟିଏ ପଟ୍ ରୁମ୍ ବୋଲି ଗୋଟେ ଏରିଆ ଥାଏ, ଯାହାର ଟେମ୍ପରେଚର 46 ଡିଗ୍ରୀ ଥାଏ। ସେଠି ଲୋକମାନେ କାମ କଲାବେଳେ ତାଙ୍କୁ ପିରିୟଡ଼ିକାଲି କ୍ଷୀର ବା କିଛି ପିଇବାକୁ ଦିଆଯାଏ, କାରଣ ନହେଲେ ସେଠି 8 ଘଣ୍ଟା କାମ କରିବେନି। କାର୍ବନ୍ ବ୍ଲାକ୍ ବୋଲି ଗୋଟିଏ ମାନୁଫ୍ୟାକ୍ଚରିଂ ହୁଏ, ଯେଉଁଠି ଆପଣଙ୍କର 3700 ଡିଗ୍ରୀ ଟେମ୍ପରେଚରରେ ଆଜ୍ଞା ପେଟ୍ରୋଲିୟମ ଫିଡଷ୍ଟକ୍ କ୍ରାକ୍ ହୁଏ। ନିଜର କର୍ପୋରେଟ୍ ଜଗତରେ ଏଭଳି ଅନେକ ଜାଗା ଟେମ୍ପରେଚରରେ ହେଉ, ଧୂଳିରେ ହେଉ ବୁଲିକିରି ୱାର୍କମ୍ୟାନଙ୍କ ସହିତ ହେଉ, କାରିଗରଙ୍କ ସହିତ ହେଉ କାମ କରିବା, କଥା ହେବା ଆମର ଅଭ୍ୟାସ ଥିଲା। ପିଲାବେଳେ କଟକରେ କ୍ରିକେଟ୍ ଖେଳିବା, ଫୁଟବଲ୍ ଖେଳିବା, ମାଟି ସହିତ ରହିବା ଅଭ୍ୟାସ ଥିଲା। ହଁ, ଯେତେବେଳେ ଦରକାର ପଡ଼େ ଏୟାର କଣ୍ଡିସନ୍ ହଲ୍ରେ ବସିବେ, ବଡ଼ ବଡ଼ ଲୋକଙ୍କ ସାଙ୍ଗେ କଥା ହେବେ। କର୍ପୋରେଟ୍ ଜଗତର ଭଲ କଥା ଏ ଥିଲା ଯେ ଆପଣ ଚାଷୀଙ୍କ ଠାରୁ ଆରମ୍ଭ କରି ମଜଦୁର, ଟ୍ରେଡ୍ ୟୁନିୟନ୍ ଲିଡର, କମ୍ୟୁନିଟି ନେତା ଠୁ ଆରମ୍ଭ କରି ବଡ଼ କମ୍ପାନୀର ଲିଡର ଏବଂ ରାଜନୈତିକ ସମସ୍ତଙ୍କ ସାଙ୍ଗେ ସମ୍ପର୍କରେ ଥାଆନ୍ତି। ତେଣୁ ମୁଁ ଜାଣିବାରେ ସେ ଯେଉଁ ଜୀବନଟା ଥିଲା ଅନ୍ୟାନ୍ୟ କ୍ଷେତ୍ର ପାଇଁ ମୋତେ ବହୁତ ପ୍ରସ୍ତୁତ କରିଥିଲା। ତା ଆଗରୁ ଛାତ୍ର ରାଜନୀତିରେ ଥିଲେ, ଇଏରେ ଥିଲେ। ତେଣୁ ଏଇ ଯେଉଁ ଆପଣ କହୁଛନ୍ତି ଏଇଟା ସବୁ କଥା ନୂଆ ନୁହେଁ। ଏୟାର କଣ୍ଡିସନର ଯେତେବେଳେ ମିଳୁଥିଲା ଭଲ କଥା, ଏବେ ମଧ୍ୟ ଏୟାର କଣ୍ଡିସନର ଅଛି, ପଳେଇ ଯାଇନାହିଁ। କିନ୍ତୁ ଏୟାର କଣ୍ଡିସନର ଅର୍ଥ ନୁହେଁ ଯେ ଆମେମାନେ ଦରକାର ପଡ଼ିଲେ ଖରାରେ ଗରମରେ କାମ କରିପାରିବା ନାହିଁ। ସବୁ ବ୍ୟକ୍ତି ବିଶେଷଙ୍କର ଗୋଟେ ଅଛି ଆଡ଼ଜଷ୍ଟ କରିବାର କ୍ଷମତା, ସେଟା କରିପାରିବା। କାହାର ସହନଶୀଳତା କମ୍, କାହାର ବେଶୀ। ଆଉ ଯେଉଁ ମୁଁ କର୍ପୋରେଟ୍ ଜଗତରୁ ରାଜନୀତିକୁ ଆସିଲି, ଏଇଟା ହଠାତ୍ ହେଲା ନାହିଁ। ଏଇଟା ମୋର 10 ବର୍ଷର ପ୍ଲାନ୍ ଥିଲା। ଯେଉଁମାନେ ଆପଣମାନଙ୍କ ସହିତ ପରିଚୟ ନୂଆ, ଯେଉଁମାନେ ମୋତେ ଅନେକ ବର୍ଷ ହେଲା ଜାଣିଛନ୍ତି, ମୋ ପରିବାର, ମୋ ବନ୍ଧୁ, ମୋ ସହକର୍ମୀମାନେ ସମସ୍ତେ ଜାଣିଥିଲେ ଯେ ମୁଁ କୌଣସି ନା କୌଣସି ଦିନ ମୋର କର୍ପୋରେଟ୍ ଜଗତର କାମ ଛାଡ଼ି ପବ୍ଲିକ୍ ଲାଇଫ୍ରେ ଯିବି ବୋଲି। 2014 ମସିହାରେ ମୋର ପ୍ଲାନ୍ ଥିଲା। ସେତେବେଳେ କିଛି ଅସୁବିଧା ହେଲା, ମୁଁ ଆସିପାରିଲିନି। 2019ରେ ମୋ ବାପା ପଡ଼ିଗଲେ, ଅଣ୍ଟା ଏବଂ ଇଏ ଭାଙ୍ଗିଗଲା, ସର୍ଜରୀ ହେଲା। ବର୍ତ୍ତମାନ ତାଙ୍କ ବୟସ 90 ବର୍ଷ ଉପରେ। ସେତେବେଳେ ଆସିପାରିଲି ନାହିଁ। ତେଣୁ ଏଭଳି ବହୁତ ପରିସ୍ଥିତିରେ ଭାଗ୍ୟ ହୁଏତ ଅଟକେଇ ରଖିଲା, କହିଲା 2024 ହଉ, ତୋତେ ଛାଡ଼ିବି ଯିବା ପାଇଁ। କର୍ପୋରେଟ୍ ଜଗତର ଲୋକମାନେ ସାଧାରଣତଃ ଗୋଟେ ସେଣ୍ଟ୍ରାଲ, ମାନେ ଜାତୀୟ ଦଳ ସହିତ ରହନ୍ତି। ଏବେ 2014ରୁ ଆପଣ ଯୋଜନା କରୁଥିଲେ, ସେତେବେଳେ ସାରା ଦେଶରେ ମୋଦିଙ୍କର କ୍ରେଜ୍। ଆପଣ ଭାରତୀୟ ଜନତା ପାର୍ଟିକୁ ନ ଯାଇକି ବିଜୁ ଜନତା ଭଳି ଏକ ଆଞ୍ଚଳିକ ଦଳ କାହିଁକି ଆସିଲେ? ସେଇଟା ହେଉଛି ଗୋଟେ ଭଲ ପ୍ରଶ୍ନ। ଆପଣ ଯେହେତୁ ମୋତେ ବ୍ୟକ୍ତିଗତ ଭାବେ ଜାଣିନାହାନ୍ତି, ଶୁଣ ଏଇଟା ମଧ୍ୟ ଜାଣିନଥିବେ ମୋ ବିଷୟରେ। ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ପାର୍ଟିର ବହୁ ଲୋକଙ୍କୁ ମୁଁ ଜାଣିଛି, କାରଣ କର୍ପୋରେଟ୍ ଜଗତରେ ଥିଲି, ନିଜର ମଧ୍ୟ ଗୋଟେ ପ୍ରତିଷ୍ଠା ଥିଲା। ତେଣୁ ମୁଁ ବହୁତ ଲୋକଙ୍କୁ ଜାଣିଥିଲି। କିନ୍ତୁ ପ୍ରଶ୍ନ ହେଉଛି ମୁଁ କିଏ? ମୁଁ ହେଉଛି ଜଣେ ଓଡ଼ିଆ। ମୁଁ କେଉଁଠୁ ଉଠିକି ଯାଇଛି? ଏଇ ଓଡ଼ିଶାର ମାଟିରୁ ଓଡ଼ିଆ ଭାଷାରେ 11 କ୍ଲାସ୍ ଯାଏ ପାଠ ପଢ଼ି
କେଉଁ ସ୍କୁଲରେ ପାଠ ନ ପଢ଼ି ଛୋଟିଆ ସ୍କୁଲରେ ପଢ଼ି ବୋର୍ଡ଼ ସ୍କୁଲରେ ପଢ଼ି ମୁଁ ଯାଇଛି। ତେଣୁ ମୋ ମନରେ ପରିବାର ମଧ୍ୟ ଅନେକ ସମୟରେ ପବ୍ଲିକ୍ ଲାଇଫ୍ ସହିତ ଜଡ଼ିତ ଥିଲା। ମନରେ ଗୋଟେ ପ୍ରଶ୍ନ ଥିଲା ଯେ କେତେ ନା କେତେବେଳେ ଫେରିଆସି ଓଡ଼ିଶା ପାଇଁ କିଛି କରିବାର ଅଛି। ଓଡ଼ିଶା ପାଇଁ କିଛି କରିବାର ଯୋଡ଼େ ମାଧ୍ୟମ ଥିଲା। ଗୋଟେ ହେଉଛି ରାଜନୈତିକ ଦଳ ବା ଅଣରାଜନୈତିକ ନଟ୍ ଫର୍ ପ୍ରଫିଟ୍ ପ୍ରୋସେସ୍। ମୁଁ ଭାବିଲି ରାଜନୀତିରେ ଥିଲେ ଦୁଇଟାକ କରିହେବ। ରାଜନୀତି ଗୋଟେ ପ୍ଲାଟଫର୍ମ ଦିଏ ଯେଉଁଥିରେ ଆପଣ ବଡ଼ ଧରଣର ପରିବର୍ତ୍ତନ କରିପାରିବେ। ମୋ କର୍ପୋରେଟ୍ ଲାଇଫ୍ରେ ଯେଉଁଠି ମୁଁ କାମ କରୁଥିଲି ଅନେକ ବଡ଼ ପରିବର୍ତ୍ତନ ମୁଁ କରିପାରିଥିଲି, ଅନେକ ଅଭିଜ୍ଞତା ଥିଲା, ମୁଁ କରିବି ବୋଲି ଭାବିଥିଲି। ଭାରତୀୟ ଜନତା ପାର୍ଟି ବା ଆଉ ଯିଏ ବି ଜାତୀୟ ଦଳ ହୁଅନ୍ତୁ ସେମାନଙ୍କର ଦୃଷ୍ଟି ପୁରା ଭାରତ ଉପରେ ଅଛି। ତାଙ୍କ ପାଇଁ 30ଟା ରାଜ୍ୟ ଓଡ଼ିଶା ଭିତରେ ଗୋଟେ- ଓଡ଼ିଶା ଗୋଟିଏ। ତେଣୁ ଓଡ଼ିଶା ପାଇଁ ତାଙ୍କର ସ୍ପେଶାଲ ଭାବନା ରହିବାର କୌଣସି କାରଣ ନାହିଁ। କିନ୍ତୁ ବିଜୁ ଜନତା ଦଳ ଭଳିଆ ଗୋଟିଏ ଆଞ୍ଚଳିକ ଦଳର ଭାବନା ସବୁବେଳେ ଓଡ଼ିଶା ଭିତରେ ଅଛି। ଏବଂ ବିଜୁ ଜନତା ଦଳକୁ ପ୍ଲାନ୍ ନଥିଲା ଯେ ଝାଡ଼ଖଣ୍ଡ ବିହାରରେ ବି ଆମେ ଯାଇ ଏକ୍ସପାଣ୍ଡ କରିବୁ। ନବୀନ ବାବୁ 24 ବର୍ଷରେ ଯେଉଁ କାମ କରିଥିଲେ ମୁଁ ବାହାରୁ ବି ଦେଖିଥିଲି, ଭିତରୁ ବି ଦେଖିଥିଲି। ଓଡ଼ିଶା ପାଇଁ କରିଥିଲେ, ଓଡ଼ିଶା ବିଷୟରେ ଭାବିଥିଲେ। ବିଜୁ ବାବୁ ଓଡ଼ିଶାର ନିର୍ମାତା ଥିଲେ। ତେଣୁ ଓଡ଼ିଶା ପାଇଁ କାମ କରିବାର ଥିଲେ ବିଜୁ ଜନତା ଦଳ ଥିଲା ବେଟର ପ୍ଲାଟଫର୍ମ। ଆପଣ ଚଏସ୍ କଲେ କଟକ। ଆପଣ ଜାଣିଛନ୍ତି କଟକରେ ଭର୍ତ୍ତୃହରି ମହତାବ 1998 ମସିହାରୁ ଜିତି ଯାଉଥିଲେ ଏବଂ ବେଷ୍ଟ ପାର୍ଲାମେଣ୍ଟାରିଆନ୍ ମଧ୍ୟ ଦଳର। ଆପଣ ଭାବିଥିଲେ ଯେ ତାଙ୍କ ଟିକେଟ୍ କଟିବ ଆଉ ମୁଁ ନିଜେ ଠିଆ ହେବି? ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କଟକ ସିଲେକ୍ଟ କରିନଥିଲି, କିଛି ବି ମୁଁ ଜାଣିନଥିଲି। ଏଇଟା ଅନେକ ଲୋକ ବିଶ୍ୱାସ କରିପାରନ୍ତି ନାହିଁ। ଆପଣମାନେ ମିଡ଼ିଆରେ ମୁଁ ଯେତେବେଳେ ଫେବୃଆରୀ 2024ରେ ଜଏନ୍ କଲି, ମୋର ମନେ ଅଛି ସେଦିନ ସ୍ପଷ୍ଟ ଭାବେ ନବୀନ ନିବାସରୁ ବାହାରକୁ ଆସିଲି। ମିଡ଼ିଆ ବନ୍ଧୁମାନେ ଠିଆ ହେଇଥିଲେ। ପ୍ରଥମ ପ୍ରଶ୍ନ ପଚାରିଲେ, ଆପଣ ରାଜ୍ୟସଭାକୁ ଯାଉଛନ୍ତି କି? ଏଭଳି ଅନେକ କଳ୍ପନା ଜଳ୍ପନା ମୋ ବିଷୟରେ ଚାଲିଲା। 24ରେ ରାଜ୍ୟସଭା ଯିବା ବିଷୟରେ କଳ୍ପନା ଚାଲିଲା। 24ରେ ମୋତେ କୁହାଗଲା କି ମୁଁ ପୁରୀରୁ ଲଢ଼ିବି, କଟକରୁ ଲଢ଼ିବି। ଗୋଟେ ଶୃଙ୍ଖଳିତ ନୂଆ ସଦସ୍ୟ ହିସାବରେ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ସେଇଟା କରିବା ହେଉଛି ମୋର କର୍ତ୍ତବ୍ୟ। କାହିଁକିନା କର୍ପୋରେଟ୍ ଜଗତରୁ ଏଇଟା ମଧ୍ୟ ଶିଖିଛି, କାହିଁକିନା ମୋତେ ଆପଣ ଦେଖିଥିବେ କର୍ପୋରେଟ୍ ଜଗତରେ ମୁଁ ଗ୍ଲୋବାଲ୍ ହେଡ଼୍ ଅଫ୍ ହ୍ୟୁମାନ୍ ରିସୋର୍ସେସ୍ ଥିଲି, କାର୍ବନ୍ ବ୍ଲାକ୍ର ସିଓ ଥିଲି, କେମିକାଲର ସିଓ ଥିଲି, ଆଇଟି ବି ଦେଖିଥିଲି, କର୍ପୋରେଟ୍ ଆଫେୟାର୍ସ ବି ଦେଖିଥିଲି। ଯେତେବେଳେ ଯେଉଁ ଦାୟିତ୍ୱ ମିଳିଲା କରିବା ହେଉଛି ଆମର ପ୍ରୋଫେସନାଲ୍ ଡିସିପ୍ଲିନ୍। ଆଉ ଗୋଟିଏ କଥା, ମାନେ ମୁଁ କହୁଛି ଆପଣ ଯେତେବେଳେ ବିଜେଡ଼ି ଆସିଲେ ସିଧାସଳଖ ନବୀନ ପଟ୍ଟନାୟକ ସାଙ୍ଗରେ କଥା ହେଇକି ଆପଣ ବିଜେଡ଼ି ଜଏନ୍ କଲେ ନା ଭିକେ ପାଣ୍ଡିଆନଙ୍କ ଜରିଆରେ ଆପଣ ଆସିଛନ୍ତି? ନବୀନ ବାବୁ, ଭିକେ ପାଣ୍ଡିଆନ ଦୁଇ ଜଣଙ୍କ ସହିତ ମୋର ପରିଚୟ ଆକ୍ଟିଭଲି 2017-18ରେ ଆରମ୍ଭ ହେଲା। ତା ଆଗରୁ ନଥିଲା। ମୋତେ ପ୍ରଥମ ଥର ନବୀନ ବାବୁ ଏବଂ ଅନ୍ୟମାନେ ବିଜୁ ବାବୁ ଦ ଟଲ୍ ମ୍ୟାନ୍ ବହି ଉନ୍ମୋଚନ ହେଉଥିଲା ବମ୍ବେରେ। ମୁଁ ଯେତେବେଳେ କର୍ପୋରେଟ୍ ଜଗତରେ ଥିଲେ ମୋତେ ସେଠି ଭାଷଣ ଦେବାକୁ ଡାକିଥିଲେ। ମୋ ମନରେ ପ୍ରଶ୍ନ ଉଠିଥିଲା ଯେ ମୁଁ ଜଣେ କର୍ପୋରେଟର ଲୋକ ଗୋଟେ ରାଜନୈତିକ ଦଳର ଫଙ୍କସନ୍ରେ ଯାଇ ଭାଷଣ ଦେବି କି ନାହିଁ। କିନ୍ତୁ ମୁଁ ନିଷ୍ପତ୍ତି କଲି ଯେ ବିଜୁ ବାବୁ ଦଳର ନୁହନ୍ତି, ଗୋଟେ ରାଷ୍ଟ୍ରର ପ୍ରତୀକ, ଓଡ଼ିଆ ଭାଷାର ପ୍ରତୀକ। ତେଣୁ ମୁଁ ଯିବି। ସେଇଠି ପ୍ରଥମ ଥର ମୋର ନବୀନ ବାବୁଙ୍କ ସହ ଇଣ୍ଟରାକ୍ସନ୍ ହେଲା ଏବଂ ସେ ଭାଷଣଟା ବହୁତ ଭାଇରାଲ୍ ମଧ୍ୟ ହେଇଥିଲା। ବହୁତ ଲୋକ ପସନ୍ଦ ମଧ୍ୟ କରିଥିଲେ। ମୁଁ ସେଥିପାଇଁ କୃତଜ୍ଞ। ତାପରେ ମୁଁ ଓଡ଼ିଶା ମୁଁ ଯେଉଁ କାମ କରୁଥିଲି ତା ତରଫରୁ ଗୋଟେ ସ୍କୁଲ ବନାଉଥିଲି ଏଠି ଭୁବନେଶ୍ୱରରେ। ଆଜ୍ଞା ଆଜ୍ଞା। ସେ ସ୍କୁଲର ଉଦ୍ଘାଟନ ପାଇଁ ନବୀନ ବାବୁଙ୍କୁ ନିମନ୍ତ୍ରଣ ଦେବାକୁ ଯାଇଥିଲି। ସେତେବେଳେ ନବୀନ ବାବୁଙ୍କ ସହ ଇଣ୍ଟରାକ୍ସନ୍ ହେଇଥିଲା, ମିଷ୍ଟର ପାଣ୍ଡିଆନଙ୍କ ସହିତ ମଧ୍ୟ ହେଇଥିଲା। ମୋତେ ନବୀନ ବାବୁ ନିମନ୍ତ୍ରଣ କରିଥିଲେ ଏକାମ୍ର କ୍ଷେତ୍ରର ଆଡ଼ଭାଇଜରୀ ବୋର୍ଡ଼ର ଚେୟାରମ୍ୟାନ୍ ହେବା ପାଇଁ। ଯେତେବେଳେ ଲିଙ୍ଗରାଜ ମନ୍ଦିର ଡେଭଲପମେଣ୍ଟ ହେଇଥିଲା ମୁଁ ସେ କାମ 1.5 ବର୍ଷ ଖଣ୍ଡେ କରୁଥିଲି। ଯେଉଁ ସମୟରେ ସୁବ୍ରତ ବାଗଚୀ ସମସ୍ତ ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ବୋର୍ଡ଼ ଥିଲେ, ବିଭିନ୍ନ ଜାଗାରେ ଥିଲେ, ମୋତେ ଡାକିଥିଲେ। ନବୀନ ବାବୁ ଆପଣଙ୍କୁ ଆଗ ଡାକିଥିଲେ। ନବୀନ ବାବୁ ଆଉ ଗୋଟିଏ ମଧ୍ୟ ପ୍ରସ୍ତାବ ରହିଥିଲେ, ବହୁତ ଏକ୍ସାଇଟିଂ ପ୍ରସ୍ତାବ। କିନ୍ତୁ ସେତେବେଳେ ମୁଁ ଯେଉଁଠି କାମ କରୁଥିଲି ସେଠୁ ମୁଁ ବାହାରିକି ଆସିପାରିଲିନି। ଆସିଥିଲେ ସେଇଟା ବି ଗୋଟେ ଭଲ କାମ ହେଇଥାନ୍ତା, ହେଲେ ରାଜନୀତି ସହିତ ନଥିଲା, ଗୋଟେ ଡେଭଲପମେଣ୍ଟାଲ କାମ ପାଇଁ କହିଥିଲେ। କିନ୍ତୁ ଯାହା ହଉ ମୁଁ ଏଇଟା ବିଶ୍ୱାସ କରେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ଏସବୁ ହେବ ନାହିଁ। ଶେଷରେ 24ରେ ଆସିବି। ଆସିବା ପରେ ନିର୍ବାଚନ କଟକରେ ଯେଉଁଠି ପାଠ ପଢ଼ିଥିଲି ବଢ଼ିଥିଲି ତାର ଟିକେଟ୍ ମିଳିବ। ମୁଁ ଲଢ଼ିବି। 4,74,000 ଲୋକଙ୍କର ଶ୍ରଦ୍ଧା ମିଳିବ। ଜିତେ ହାରର ପ୍ରଶ୍ନ ନାହିଁ। ଜୀବନରେ ସଂଘର୍ଷ ଅନେକ ଥର କରିକି ଆମେ ଯାଇଛେ ଆସିଛେ। ମୁଁ କୃତଜ୍ଞ ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ଯେ ରାଜ୍ୟସଭା ପାଇଁ ପ୍ରାର୍ଥୀ କଲେ, ଆମର MLA ମାନେ ସମର୍ଥନ କଲେ। ଏବଂ ମୁଁ ଆଶା କରେ ଯେ ଓଡ଼ିଶାର ଏବଂ ବିଜୁ ଜନତା ଦଳର ଓଡ଼ିଶା ଲୋକମାନଙ୍କର ପ୍ରତିନିଧିତ୍ୱ। ବିଜୁ ଜନତା ଦଳରେ ଆପଣ ଯେତେବେଳେ ଆସିଥିଲେ ଭାବିଥିଲେ ଏତେ ପାୱାରଫୁଲ୍ ହେବେ ବୋଲି? ଆଜି ଦିନ ଆପଣ ନବୀନ ବାବୁଙ୍କ ରାଜନୈତିକ ସଚିବ, ରାଜନୈତିକ ବ୍ୟାପାର କମିଟି, ପ୍ରଥମ କଥା ହେଲା ଏତେ ବଡ଼ ବଡ଼ ନେତା ଥାଇକି ରାଜ୍ୟସଭା କେବଳ ଆପଣଙ୍କୁ ଚଏସ୍ କରାଗଲା। ପ୍ରଥମ କଥା ହେଲା ଏଇଟା ବି ଭ୍ରମ ଧାରଣା ଯେ ମୁଁ ବହୁତ ପାୱାରଫୁଲ୍ ବୋଲି।
ମୁଁ ନିଜକୁ ମନେ କରେ ଯେଭଳି ଆମର ଏତେ ସଦସ୍ୟ ଅଛନ୍ତି ମୁଁ ମଧ୍ୟ ଜଣେ ସଦସ୍ୟ ନବୀନ ବାବୁ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି ତାଙ୍କର ଯୋଗ୍ୟତା ଏବଂ ଦଳର ଆବଶ୍ୟକତାକୁ ନଜରରେ ରଖିକିରି ମୋତେ କିଛି ଦାୟିତ୍ୱ ଦେଇଛନ୍ତି ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ସୁଚାରୁ ରୂପେ ସମ୍ପନ୍ନ କରିବି ବିଭିନ୍ନ ସମୟରେ ନବୀନ ବାବୁ ବିଭିନ୍ନ କ୍ଷେତ୍ରରୁ ଆସିଥିବା ଲୋକମାନଙ୍କୁ ସୁଯୋଗ ଦେଇଛନ୍ତି ମୁଁ ପ୍ରଥମ ନୁହେଁ ଆପଣଙ୍କ ପାଇଁ ବହୁତ ଉଦାହରଣ ଅଛି ଅତୀତରେ କିନ୍ତୁ ପ୍ରଶ୍ନ ଏ ନୁହେଁ ଯେ କାହିଁକି ଦେଲେ କ'ଣ କଲେ ଯାହାକୁ ବି ଦେଲେ ସେ ଦାୟିତ୍ୱ ପାଇଲା ପରେ ସେ ଦାୟିତ୍ୱରେ କ'ଣ କଲେ ସେଇଟା ଜରୁରୀ ନାଇଁ ଆମର ସାଧାରଣତଃ ଆମ ଓଡ଼ିଆ ମାନଙ୍କର ଗୋଟେ ପ୍ରକୃତି ହେଲା ଯେ ହଠାତ୍ କିନା ଜଣେ ଉଠିଗଲେ ଆମେ ଟିକେ ସହିପାରୁନୁ ତେଣୁ ଆପଣ ହଠାତ୍ କିନା ସବୁ ପାଇଲେ ବଡ଼ ବଡ଼ ନେତା ବସୁଛନ୍ତି ଆପଣ ଯାଇ ସବୁ ଆଗ ଧାଡ଼ିରେ ବସି ପଡ଼ିଲେ ପଦବୀ ପାଇଗଲେ ନବୀନ ବାବୁ ଆମକୁ ଭଲ ପାଇଲେ ତେଣୁ ସେଇଟା ଏଗେନ୍ ଆପଣ ବୋଧେ ଜାଣିନଥିବେ ମୋ ଜୀବନରେ ଅନେକ କଥା ମୋ ଜୀବନ ସବୁ ମୋ ସମୟରୁ ଆଗରୁ ପାଇଛି ମୁଁ ବହୁତ ଅଳ୍ପ ସମୟରେ ମାଟ୍ରିକୁଲେସନ୍ ପାସ୍ କରିଥିଲି ମୁଁ ଟାଟା ଇନଷ୍ଟିଚ୍ୟୁଟ୍ରେ ରିଡର୍ ହେଇଥିଲି 3 ବର୍ଷ ଚାକିରି କରି ଯେତେବେଳେ ସାଧାରଣତଃ ଶିକ୍ଷା କ୍ଷେତ୍ରରେ ରିଡର୍ ହୁଅନ୍ତି 8-10 ବର୍ଷରେ ମୁଁ ଆଦିତ୍ୟ ବିର୍ଲା ଗ୍ରୁପ୍ରେ ଡିରେକ୍ଟର 35 ବର୍ଷ ବୟସରେ ହେଇଥିଲି ଲୋକମାନେ ଡିରେକ୍ଟର 55 ବର୍ଷ ବୟସରେ ହୁଅନ୍ତି ତେଣୁ ମୁଁ ନ୍ୟାସନାଲ୍ HRD ନେଟୱାର୍କ ଯେଉଁଟା ପ୍ରୋଫେସନାଲ୍ ବଡି ହେଉଛି HR ପ୍ରୋଫେସନାଲ୍ ତାଙ୍କର ପ୍ରେସିଡେଣ୍ଟ ହେଇଥିଲି 32 ବର୍ଷ ବୟସରେ ତେଣୁ ମୋ ଜୀବନର ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ବାପା ମାଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ନିଜର ସମସାମୟିକ ଠାରୁ ଆଗରୁ ମୋତେ ପାଇ ଆସିଛି ତେଣୁ ଏଇଟା ରାଜନୀତିରେ ଆପଣଙ୍କ ଯୋଗ ଅଛି ସମସାମୟିକରୁ ସବୁବେଳେ ଆଗେ ରହିଯିବେ ଯୋଗ କହନ୍ତୁ ଭାଗ୍ୟ କହନ୍ତୁ ପରିଶ୍ରମ କୁହନ୍ତୁ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିବା କୁହନ୍ତୁ ଗୋଟେ ମୋ ଜୀବନରେ ଏଇଟା ହେଇଛି ତେଣୁ ଏଇଟା ଆଉ ଗୋଟେ ଘଟଣା ରାଜନୀତିରେ କଟକରେ ଆପଣ ରାଜ୍ୟସଭା ସାଂସଦ ହେଲେ କଟକରେ ଦୁଇଟି ବିଧାୟକ ସେଇ ସମୟ ଭିତରେ ପଳେଇଲେ ଦଳ ଛାଡ଼ିଦେଲେ ବର୍ତ୍ତମାନ ଜଣେ MP ପଳେଇଲେ ଯେଉଁ କଟକ ରାଜନୀତିଟା ବର୍ତ୍ତମାନ ଯେଉଁ ଦୋହଲି ଯାଇଛି ଆପଣ କ'ଣ ଷ୍ଟ୍ରାଟେଜି କରିଛନ୍ତି ଆଗାମୀ ଦିନରେ ଯେ କଟକ ଗୋଟେ ଗଡ଼ ଥିଲା ବିଜୁ ଜନତା ଦଳର ସେ ଗଡ଼ କଟକ ଗଡ଼ ଅଛି କଟକ ଗଡ଼ ଥିବ ଦେଖନ୍ତୁ ଦଳୀୟ ରାଜନୀତିରେ ବ୍ୟକ୍ତିବିଶେଷ ନିମିତ୍ତ ମାତ୍ର ଏଇଟା ବୁଝିବାର ଅଛି ଆଜ୍ଞା ଏଇଟା କର୍ପୋରେଟ୍ ଜଗତରୁ ମୁଁ ବୁଝିଛି କାରଣ ଆପଣଙ୍କୁ ଯେଉଁ ଭିଜିଟିଂ କାର୍ଡ଼ ମିଳିଥାଏ ସେ କାର୍ଡ଼ ବ୍ୟତୀତ ଆପଣଙ୍କର ସ୍ଥିତି ନାହିଁ ତେଣୁ ମୁଁ ଜାଣିବାରେ ଯେଉଁ ନେତାମାନଙ୍କର ନାଁ ଆପଣ ନେଉଛନ୍ତି ବା ଯେଉଁମାନେ ଚାଲିଗଲେ ଯଦି ତାଙ୍କୁ ନେତା ମଧ୍ୟ କୁହାଯାଏ ମୁଁ ଜାଣିବାରେ ଯେଉଁମାନେ ଦଳ ଛାଡ଼ି ନିଜ ସ୍ୱାର୍ଥ ପାଇଁ ଯାଆନ୍ତି ସେମାନେ ନେତା ନୁହନ୍ତି ସେମାନେ କେବଳ ସ୍ୱାର୍ଥପର ସେ କହିଲେ ଆମ କଥା କେହି ଶୁଣିଲେନି ଆଗେ ଦେଖନ୍ତୁ ମୁଁ ଗଲା ପରେ ଅନେକ ଲିପାପୋତି କରି କହିପାରେ ଯେ ମୁଁ କାହିଁକି ଚାଲିଗଲି କ'ଣ କଲି ଆପଣ କେବେ ଦେଖିଛନ୍ତି ଯେ ଯାଏ କେଉଁଠି କହିବ ମୋ ନିଜ ସ୍ୱାର୍ଥ ପାଇଁ ଗଲି ବୋଲି କେହି କହିବେନି ତେଣୁ ଏଇଟା ଆପଣମାନଙ୍କ ଉପରେ ଜନତା ଉପରେ ନିର୍ଭର କରେ ଆପଣ ବିଶ୍ୱାସ କରିବେ ଲୋକ କ'ଣ କହିଲେ ନ କହିଲେ କିନ୍ତୁ ଆପଣ ଯଦି ମୋତେ ଗୋଟେ ଲୋକ ଦେଖେଇଦେବେ ଯିଏ ସ୍ପଷ୍ଟ ଭାବେ ଆସି କହିବ ଯେ ନାଇଁ ମୋ ସ୍ୱାର୍ଥ ପାଇଁ ମୁଁ ଯାଉଛି ଆଉ କିଛି କାରଣ ନାହିଁ ଏଭଳି ଲୋକ ମିଳିବେନି ଆପଣଙ୍କୁ ବହୁତ କମ୍ ଦୁନିଆରେ ଅଛନ୍ତି ତେଣୁ ମୁଁ କହିବା କଥା ବ୍ୟକ୍ତିବିଶେଷ ନିମିତ୍ତ ମାତ୍ର ଦଳ ନେତାଙ୍କୁ ବନେଇଥାଏ ଦଳ ତାଙ୍କୁ ପରିଚୟ ଦେଇଥାଏ ଆଜି ଯଦି ମୁଁ ରାଜ୍ୟସଭାର ସଦସ୍ୟ ଅଛି ଏ ପରିଚୟଟା ବିଜୁ ଜନତା ଦଳ ନବୀନ ବାବୁ ମୋ ପାଇଁ କ୍ରିଏଟ୍ କରିଛନ୍ତି ଯଦି ସେଇଟାର ଆନୁଗତ୍ୟ ମୋର ନାହିଁ ମୁଁ ଯଦି ଅନ୍ୟ କଥାରେ ଅନ୍ୟ ବାଟେ ଚାଲିବି ତେଣୁ ସେଥିପାଇଁ କେବଳ ମୁଁ ଦାୟୀ ଦଳ ଦାୟୀ ନୁହେଁ କିଛି ନୁହେଁ କଟକର ଗଡ଼ କଥା ଯାହା ଅଛି ଏଇଟା ବିଜୁ ବାବୁଙ୍କର ନିଜର କ୍ଷେତ୍ର ନବୀନ ବାବୁଙ୍କର କ୍ଷେତ୍ର ନୂଆ ନେତୃତ୍ୱ ଆସିବ ଲୋକମାନେ ଜାଣିବେ ଆମେ ଆଗକୁ ଯିବା ସାର୍ ଏ ଯେଉଁ ବର୍ତ୍ତମାନ ବିଜୁ ଜନତା ଦଳରେ ଆପଣ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଲଢ଼ୁଛନ୍ତି କିନ୍ତୁ ଆମେ ଦେଖୁଛୁ ଆପଣଙ୍କର ପ୍ରେସ୍ ବିବୃତ୍ତି ଯାହା ଗଣମାଧ୍ୟମକୁ ଆସୁଛି ଆଉ ନେତାମାନେ ଶଙ୍ଖ ଭବନରେ ଯାହା ମତାମତ ଦେଉଛନ୍ତି ଟାର୍ଗେଟ୍ ହେଉଛି ମୋହନ ମାଝୀ କିନ୍ତୁ କେବେ ବି ଟାର୍ଗେଟ୍ ନରେନ୍ଦ୍ର ମୋଦି କରାହେଉନି କିନ୍ତୁ ଆମେ ସମସ୍ତେ ଜାଣିଛେ ସାରା ଓଡ଼ିଶା ଜାଣିଛେ ଆପଣ ବି ଜାଣିଛନ୍ତି ଏଠି ଭାରତୀୟ ଜନତା ପାର୍ଟିର ସରକାର କେବଳ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ପାଇଁ ହେଇଛି ଆପଣମାନେ ଆମେ ଭାବୁଛୁ ଯେ ସେପଟେ ଗୋଟେ ସେଟିଂ ଆପଣଙ୍କର ରହିଯାଇଛି ନାଇଁ ଏଇଟା ଗୋଟେ ଆଉ ଗୋଟିଏ ଭ୍ରମ ଧାରଣା ଏଇଟା ମୁଁ ଯେଉଁଟା ମୁଁ କାହିଁକି ବିଜୁ ଜନତା ଦଳରେ ଜଏନ୍ କଲି ସେ ଉତ୍ତର ସହିତ ଯୋଡ଼ିକି ଚିନ୍ତା କରନ୍ତୁ ବିଜୁ ଜନତା ଦଳ କାହା ସାଙ୍ଗେ ଲଢ଼ୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ସହିତ ଲଢ଼ୁଛି ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକ ଆନ୍ଧ୍ର ଦିଲ୍ଲୀ ସହିତ ଲଢ଼ୁନାହିଁ ଓଡ଼ିଶାବାସୀ କେଉଁ ବିଷୟରେ ଚିନ୍ତା କରୁଛନ୍ତି ନରେନ୍ଦ୍ର ମୋଦିଜୀ ଓଡ଼ିଶା ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଇରାନ ଗଲେ କି ଫ୍ରାନ୍ସ ଗଲେ ଓଡ଼ିଶାବାସୀଙ୍କୁ କିଛି ଫରକ ପଡ଼ୁନି ଓଡ଼ିଶାବାସୀ କହୁଛନ୍ତି ବାବୁ ପେଟ୍ରୋଲ ଡିଜେଲ ମିଳିଲା କି ନାହିଁ ଚାକିରି ମିଳିଲା କି ନାହିଁ ଆଇନ ଶୃଙ୍ଖଳା ଅଛି ନା ନାହିଁ
ବାର୍ଦ୍ଧକ୍ୟ ଭତ୍ତା ସମୟରେ ମିଳୁଛି କି ନାହିଁ ଏଇଟା ହେଉଛି ସମସ୍ୟା ଓଡ଼ିଶା ଲୋକଙ୍କର ଓଡ଼ିଶା ଭିତରେ ଧାନ ବିକ୍ରି ହେଲା କି ନାହିଁ ତେଣୁ ଆମର ସଂଘର୍ଷଟା ସବୁବେଳେ ଆଞ୍ଚଳିକ ଦଳ ହିସାବରେ ଏଠି ଯିଏ ସରକାରରେ ଅଛନ୍ତି ତାଙ୍କ ସହିତ ହେବ ଯେଉଁ ପାର୍ଟିରେ ଅଛନ୍ତି ତାଙ୍କ ଆମେ ମୋଦିଙ୍କ ନାଁ ନବାନି ମୋଦିଙ୍କ ନାଁରେ ନେବା କଥା ନାହିଁ ଯେଉଁଠି ସମ୍ପର୍କ ଅଛି ସେ ବିଷୟରେ ଯେତେବେଳେ ଡିଲିମିଟେସନ୍ ବିଲ୍ଟା ଆସିଲା ବର୍ତ୍ତମାନ ଆମେ ବିରୋଧ କଲେ ଡିଲିମିଟେସନ୍ ବିଲ୍ ବିଷୟରେ ମାନ୍ୟ ପ୍ରଧାନମନ୍ତ୍ରୀ ମାନ୍ୟ ଗୃହମନ୍ତ୍ରୀ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ବିଜେପିର ସେଠି କହିଲେ କିନ୍ତୁ ଆମେ ବିରୋଧ କଲୁ କାହିଁକିନା ସେଟା ଓଡ଼ିଶାର ବିରୁଦ୍ଧରେ ଥିଲା ଯେଉଁ ସମସ୍ୟାଟା ଓଡ଼ିଶାର ବିରୁଦ୍ଧରେ ଥିବ ଏବଂ କେନ୍ଦ୍ରରେ ହେଉଥିବ ସେଇଟା ଆମେ କେନ୍ଦ୍ରରେ ବିରୋଧ ମହାନଦୀ କରିବୁ ଇସ୍ୟୁ ଆଜ୍ଞା ମହାନଦୀ issue। ସେଇଟା ବି ବିରୋଧ କରୁଛୁ ଆପଣ ମୋହନ ମାଝୀ ବିରୋଧ କରୁଛନ୍ତି ତିନିଟା ହେଇଛି ମୋଦି ବା କାଲି ଫୋନ ଆରେ କରି ଆମେ କହିଦେଲେ 3 ଜଣ ବାରମ୍ବାର ମୁଖ୍ୟମନ୍ତ୍ରୀ ଆମେ ବସି ପଡ଼ିବେ। କହିଛୁ ମୁଁ ନିଜେ କହିଛି ଆପଣଙ୍କର ଡବଲ ଇଞ୍ଜିନ୍ ଛାଡ଼ନ୍ତୁ ଟ୍ରିପଲ ଇଞ୍ଜିନ୍ର ସରକାର ଅଛି ଛତିଶଗଡ଼ରେ ଅଛି ଏଠି ଅଛି ଦିଲ୍ଲୀ ଅଛି ସମାଧାନ କରି ଦେଖାନ୍ତୁ କେହି ଦେଖେଇ ନାହାନ୍ତି ଆପଣ ଏ ପ୍ରଶ୍ନ ମୁଁ ଜାଣିବାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରୁ ଯାଇଥିବା 20 ଜଣ ଏମ୍ପିଙ୍କୁ ପଚାରିବାର ଅଛି ମୋତେ କ'ଣ ପଚାରୁଛନ୍ତି ଆପଣମାନଙ୍କର ଟ୍ରିପଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ର ସରକାର ଅଛି ଓ ଲୋକ ଭୋଟ ଦେଇ ପଠାଇଛନ୍ତି 20 ଜଣ ଏମ୍ପି ବାବୁମାନେ ଆପଣମାନେ ମୁହଁ ଖୋଲୁଛନ୍ତି ଏ ପ୍ରଶ୍ନ ଆପଣମାନଙ୍କୁ ତାଙ୍କୁ ଆପଣ ତ ପଚାରିବାର ଅଛି। ରାଜ୍ୟସଭା ଗଲେଣି ଆମେ ତ ବେଶୀ ଶୁଣିପାରୁନୁ ନା ମାନେ କ'ଣ କହୁଛନ୍ତି କି ନାହିଁ ଆପଣ ପଚାରନ୍ତୁ ସେ ଜାଣିଥିବେ କେଉଁଠି କହିଛନ୍ତି ତାର କ୍ଲିପିଂ ଯେତେବେଳେ ଆସୁଛି ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ନିଜର ବ୍ୟକ୍ତିତ୍ୱକୁ ପହଞ୍ଚାଇବାରେ ଲାଗିଛନ୍ତି ଯେଉଁଠି ଦେଇଛନ୍ତି ଭାଷଣ ଓଡ଼ିଶା ସପକ୍ଷରେ ଶୁଣାନ୍ତୁ ସେ କଥା 24 ପରେ ପରେ ମାନେ ମୁଁ ଯେହେତୁ ରାଜନୀତି କି ଅତି ପାଖରୁ ଦେଖୁଛି ପଞ୍ଚାୟତ ସ୍ତରରୁ ନେଇକି ରାଜ୍ୟ ରାଜନୀତି ପର୍ଯ୍ୟନ୍ତ ଅଫକୋର୍ସ କାହିଁକି ନା ଆମେ ନିଜେ ମଧ୍ୟ ଗୋଟେ ସଂଗଠନିକ ପ୍ରକ୍ରିୟାରେ ମଧ୍ୟ ମୁଁ ନିଜେ ନିଶ୍ଚିତ, ଜଡ଼ିତ ନିଶ୍ଚିତ। ରହିଛି ମୁଁ ଦେଖିଛି 2024ରୁ 2025 ଯାଏଁ ଗୋଟେ ଆପଣଙ୍କର ସାଇଲେଣ୍ଟ ମୋଡ଼ ଯେମିତି ମୋବାଇଲରେ ଥାଏ ଗୋଟେ ସାଇଲେଣ୍ଟ ମୋଡ଼ ପକେଇକି ବସି ପଡ଼ିଲେ ବିଜେଡ଼ି କିଛି ମାନେ ଅପେକ୍ଷା କଲେ ସମୟ କ'ଣ ଆଉଛି 26ରୁ ଟିକେ ଟିକେ ଆକ୍ଟିଭ୍ ହେଇଛନ୍ତି କିନ୍ତୁ ଯେଉଁ ଆକ୍ଟିଭନେସ୍ଟା ଆମେ ଦେଖୁଛୁ ଶଙ୍ଖ ଭବନରେ ପ୍ରେସମିଟ୍ ଆଉ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ମୋତେ ଲାଗେ ଯେ ଏଇ ଭିତରେ ଟିକେ ସୀମିତ ରହିଯାଇଛି ଆଉ ଯାହା ମାନେ ଏବେ ନାରୀ ଅଧିକାର କରିଛନ୍ତି କିନ୍ତୁ ଆଗରୁ ହେଉନଥିଲା ଡେରି ହେଇଗଲାନି ଆପଣ ଭାବିଲେନି ଆମେ ଆପଣ ବୋଧେ ଆପଣଙ୍କର ପତ୍ରକାରମାନେ ଆପଣଙ୍କୁ କହିନାହାନ୍ତି ଏ ବିଷୟରେ ଚାଷୀମାନଙ୍କର ଧାନ ବିଷୟରେ ସମସ୍ୟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେଇଥିଲା ନାରୀ ଅଧିକାର ଉପରେ ହେଇଛି ଲ ଆଣ୍ଡ ଅର୍ଡ଼ର ଉପରେ ହେଇଛି ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ଛାତ୍ର ଯୁବକ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ହେଉଛି ମୁଁ ନିଜେ ଅନେକ ରିମୋଟ ଏରିଆକୁ ଯାଇଛି ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବା ବେଳେ ଯେଉଁଠି ସେମାନେ ଆମର ଦଳର କର୍ମୀମାନେ ମୋତେ ଡାକିଛନ୍ତି 24ରୁ 25 ହଠାତ୍ 24 ବର୍ଷ ପରେ ନିର୍ବାଚନ ହାରିଯିବା ପରେ ଏଇଟା ଗୋଟେ ସକ୍ ହୁଏ ଯେମିତି ଗୋଟେ ଅନଫର୍ଚୁନେଟ୍ ଆପଣ ଗାଡ଼ି ଧକ୍କା ହେଇଗଲେ ଗୋଟେ ସକ୍ ହୁଏ ସେ ରିକଭର କରିବାକୁ ଟିକେ ସମୟ ଲାଗେ ତେଣୁ କିଛି ସମୟ ଲାଗିଲା ଆମକୁ ରିକଭର କରିବାକୁ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ଆତ୍ମନିରୀକ୍ଷଣ କରିବା ପାଇଁ ଯେ କ'ଣ ହେଲା କ'ଣ ନାହିଁ କ'ଣ ଆମେ କରିପାରିଥାନ୍ତେ ଇତ୍ୟାଦି କିନ୍ତୁ ଯେତେବେଳେ ଜନତା ଆମକୁ ବିରୋଧୀ ଦଳର ସ୍ଥାନ ଦେଇଛି ଆମେ ଯଦି କିଛି ସମୟ ନ ଦେଇଥାନ୍ତୁ ଆମକୁ କୁହାଯାଇଥାନ୍ତା ଆରେ ବାବୁ ନୂଆ ସରକାର ତାଙ୍କୁ ସମୟ ଦେଲେନି ତାଙ୍କ ପଛରେ ପଡ଼ିଛ ତେଣୁ ଗୋଟେ ସମୟ ଉପଯୋଗୀ ଆମକୁ କାର୍ଯ୍ୟକ୍ରମ କରିବାର ଥିଲା ତେଣୁ ଗୋଟେ ବର୍ଷ ତାଙ୍କୁ ସମୟ ଦେଲା ପରେ ଦ୍ୱିତୀୟ ବର୍ଷଠୁ ଆମକୁ ଯେଉଁ ବିରୋଧୀ ଦଳର ରୋଲ୍ ଆମକୁ ପ୍ଲେ କରିବାକୁ ଜନତା ଭୋଟ ଦେଇଛନ୍ତି ସେଥିପାଇଁ ସେ ଅନୁସାରେ ଆମେ ସେ କାର୍ଯ୍ୟକ୍ରମ କରୁଛୁ ବର୍ତ୍ତମାନ ସୁଜାତା ମ୍ୟାଡ଼ାମ୍ ଆସିଲେ ବିଜେଡ଼ି କେତେ ଆଗକୁ ବଢ଼ିବ କେଉଁ ସୁଜାତା ମ୍ୟାଡ଼ାମଙ୍କ ବିଷୟରେ ସୁଜାତା କହୁଛନ୍ତି ରାଉତ ସୁଜାତା ରାଉତଙ୍କ ବିଷୟରେ ଦେଖନ୍ତୁ ବ୍ୟକ୍ତିବିଶେଷ ଯିଏ ଆମ ଦଳର ଆଦର୍ଶ ଦଳର ଅଧିନିୟମ ଆକୁ ସେ ବିଶ୍ୱାସ କରି ଯୋଗ ଦେବାକୁ ଚାହାନ୍ତି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଅତୀତରେ ବହୁତ ଲୋକ ଆସିଛନ୍ତି ବହୁତ ଲୋକ ଛାଡ଼ିକି ବି ପଳେଇଛନ୍ତି ଆଜ୍ଞା ଭବିଷ୍ୟତରେ ମଧ୍ୟ ବହୁତ ଲୋକ ଆସିବେ ଅନେକ ଲୋକ ହଉଥିବେ ଯିଏ ଛାଡ଼ି ପଳେଇଥିବେ ସେ ବି ଫେରି ଆସିବେ ନାଇଁ ନାଇଁ କର୍ମୀ ଆସିବା ଅଲଗା ନାଇଁ ଦେଖନ୍ତୁ ସୁଜାତା ରାଉତ ଆସିବେ କି ନାହିଁ ମୁଁ ଜାଣେ ନାହିଁ ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଦଳକୁ ଆସିବେ କୋଭଳି ଆସିବେ ସେଟା ତାଙ୍କ ନିଷ୍ପତ୍ତି ଯେତେବେଳେ ଆସିବେ କଥା କହିବେ କିନ୍ତୁ ବର୍ତ୍ତମାନ ଯେ ଆପଣମାନେ ପଚାରିବେ କି ମୋହନ ମାଝୀ ଆସିଲେ କ'ଣ ହେବ ବିଜୁ ଜନତା ଦଳକୁ ସେ ଯେତେବେଳେ ଆସିବେ ମୁଁ ସେ କଥା କହିବି ଯେତେବେଳେ ଆସିନାହାନ୍ତି ମୁଁ କେମିତି ସେ ଉତ୍ତର ଦେବି ଆପଣ କିଛି ଖବର ମିଳିନି ଯେ ଯାହାହେଲେ ବି ଆପଣ ନାଇଁ ଅତି ପାଖ ଲୋକ ଦେଖନ୍ତୁ ମୁଁ ତାଙ୍କର ନାଇଁ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ବନ୍ଧ ଭଲ ଆଜ୍ଞା। ଅଛି ଯେଭଳି କହିଲି ମୁଁ 18 ମସିହାରୁ ତାଙ୍କୁ ସବୁ ଜାଣିଛି ବ୍ୟକ୍ତିଗତ ଭାବେ ମଧ୍ୟ ଜାଣିଛି କିନ୍ତୁ ବ୍ୟକ୍ତିଗତ ଭାବେ ଜାଣିବାର ଅର୍ଥ ନୁହେଁ ଯେ ତାଙ୍କ ଜୀବନର ଭବିଷ୍ୟତ ବିଷୟରେ ସେ କ'ଣ ଚିନ୍ତା କରୁଛନ୍ତି ସେ କଥା ନା ଆମେ ମୋତେ କହିବା କଥା କହିବେ। ଯେହେତୁ ରାଜନୀତିରେ ଚର୍ଚ୍ଚା ହେଉଛି ମିଡ଼ିଆରେ ଚର୍ଚ୍ଚା ହେଉଛି ଦେଖନ୍ତୁ ଆପଣ ରାଜନୀତି ରାଜନୈତିକ ସଚିବ ଦେଖନ୍ତୁ, ପୁଣି ବନ୍ଧୁ ଭଳି ରାଜନୀତି ଚଳୁଛନ୍ତି। ମିଡ଼ିଆରେ ବହୁତ କଥା ଚର୍ଚ୍ଚା ହେଉଛି ତାର 99% ତିଆରି କରିକି ଆପଣମାନେ ଚର୍ଚ୍ଚା କରୁଛନ୍ତି ଯାହାର କୌଣସି ନା basis ବର୍ତ୍ତମାନ ନାହିଁ। କିଛି ଲକ୍ଷ୍ୟ ନାହିଁ ଆପଣ କହିନାହାନ୍ତି ଯେ କିଏ ମୋତେ ଆସିବ। କିଛି କହିନାହାନ୍ତି ଦେଖନ୍ତୁ ଅନେକ କଥା ମୁଁ ଯେତେବେଳେ ରାଜନୀତିକୁ ଆସିଲି ବା ବିଜୁ ଜନତା ଦଳକୁ ଜଏନ୍ କଲି
ମୁଁ ଜଏନ୍ କରିବା ଯାଏ ସେଟା ମୋର ବ୍ୟକ୍ତିଗତ କଥା ମୋ ପାଖରେ ଥିଲା। ମୁଁ ଯାଇକରି ବଜାରରେ ପ୍ରେସ୍ରେ କହୁନଥିଲି ଯେ ମୁଁ ଗଲି ମୁଁ ଚାକିରି ଛାଡ଼ିଲି କୁଆଡ଼େ ଯିବି କେହି ଜାଣିନଥିଲେ। ଅନେକ ଲୋକ ଭାବୁଥିଲେ ମୁଁ ବିଜେପିକୁ ଯିବି ବୋଲି। କିନ୍ତୁ ଆଜ୍ଞା ଏଗୁଡ଼ା ବଡ଼ ନିଷ୍ପତ୍ତି ଜୀବନର ଲୋକମାନଙ୍କର, ଯେଉଁଟା ବ୍ୟକ୍ତିଗତ ଭାବରେ ଲୋକମାନେ ନିଜ ପାଖରେ ରଖିବେ। ଯେତେବେଳେ ଠିକ୍ ସମୟ ଆସିବ ସେତେବେଳେ କହିବେ। ଆଉ ଏଇଟା କୌଣସି ଦଳ ଜଏନ୍ କରିବା କେହି ବି ଏଇଟା ତ ଗୋଟେ ଲୁଚା ଛପା କଥା ନୁହେଁ। ଯେତେବେଳେ ଜଏନ୍ କରିବେ ସମସ୍ତେ ଜାଣିବେ। ସେତେବେଳେ ଯାହା କହିବା କଥା ଯିଏ ଜଏନ୍ କରୁଛନ୍ତି ରାଜ୍ୟସଭା ନିର୍ବାଚନ ବେଳେ ଗୋଟେ ବିଜେଡି କଂଗ୍ରେସ ନ୍ୟାରେଟିଭ୍ ହେଲା, କିନ୍ତୁ ଏବେ ବିଜେଡି ବିଜେପିର ନ୍ୟାରେଟିଭ୍ ଆସୁଛି। ଯେହେତୁ ଆପଣ ଯଦି କହିଲେ ଯେ ଆମେ ରାଜ୍ୟ ପାଇଁ କେବଳ ମୋହନ ମାଝୀଙ୍କୁ ଟାର୍ଗେଟ୍ କରୁଛୁ, ମୋ କହିବା କଥା ଗୋଟେ ସାଇମଲ୍ଟେନିୟସଲି ଆଉ ଗୋଟିଏ ବି ମତ ସୃଷ୍ଟି ହେଉଛି ଯେ ଯେହେତୁ ମୋଦିଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି, 24ରେ ଅଳ୍ପ କେ କଟିଗଲା। 24ରେ ମୋଦି ଚାହୁଁଥିଲେ, ନବୀନ ଚାହୁଁଥିଲେ ମେଣ୍ଟ କରିବା ପାଇଁ, କିନ୍ତୁ କଟିଗଲା। ବିଜେପିର କିଛି ନେତା ଚାହିଁଲେନି ବୋଲି ଯାହା ନ୍ୟାରେଟିଭ୍ କରାଯାଉଛି। ଏଗୁଡ଼ା ସବୁ ନାରେଟିଭ୍ ମୁଁ ମଧ୍ୟ ଶୁଣିଛି। ମୁଁ ସେତେବେଳେ ଦଳରେ ନଥିଲି, 24 ମସିହାରେ ଜଏନ୍ କଲି। ଏଥିରେ କେତେ ସତ୍ୟତା ଅଛି ମୁଁ ଜାଣିନି। ବ୍ୟକ୍ତିଗତ ଭାବରେ ଯଦି ମୋ ରୁମ୍ରେ ଆପଣ ମୁଁ ବସି କ'ଣ କଥା ହେଲେ ଆମେ ସେଇଟା କେବଳ ମୁଁ ଆଉ ଆପଣ ଜାଣିଛନ୍ତି। ବାକି ଲୋକମାନେ କିଛି ବି ନାରେଟିଭ୍ କରିପାରନ୍ତି। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିଛି। କ୍ଷମତାରେ କିଏ ଅଛନ୍ତି ସେଥିରେ କିଛି ଫରକ ପଡ଼ିନି। ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ନବୀନ ବାବୁ ଏଠି ଥିଲେ। ଯେତେବେଳେ ମୋଦିଜୀ ପ୍ରଧାନମନ୍ତ୍ରୀ ଥିଲେ, ନବୀନ ବାବୁ ଏଠି ଥିଲେ। ତେଣୁ ଦୁଇଟା ଡିଫରେଣ୍ଟ ପଲିଟିକାଲ ଷ୍ଟ୍ରକ୍ଚରର ପ୍ରଧାନମନ୍ତ୍ରୀ ଥିଲାବେଳେ ନବୀନ ବାବୁ ଏଠି ଥିଲେ, ବିଜୁ ଜନତା ଦଳ ଏଠି ଥିଲା। ବିଜୁ ଜନତା ଦଳ ସବୁ ସମୟରେ ସେଇ ଷ୍ଟାନ୍ସ ନେଲା ଯେଉଁଟା ଓଡ଼ିଶାର ସ୍ୱାର୍ଥରେ ଥିଲା। ଆଜ୍ଞା ଆପଣ ଦେଖି ସେଇଥିପାଇଁ ମୁଁ ଆପଣଙ୍କୁ ଉଦାହରଣ ରିସେଣ୍ଟ ଦେଲି ଯେ ଯେହେତୁ ଯେତେବେଳେ ଡିଲିମିଟେସନର ପ୍ରଶ୍ନ ଆସିଲା ଯେ ଓଡ଼ିଶାର ପଲିଟିକାଲ ରିପ୍ରେଜେଣ୍ଟେସନ୍ କମ୍ ହେଇଯାଇଥାନ୍ତା, ଆମେ ବିରୋଧ କଲୁ। ଆମେ ସଫା କହିଲୁ ଯଦି ଆପଣ କହନ୍ତୁ ଯେ ଯେଉଁ ପରସେଣ୍ଟେଜ ବର୍ତ୍ତମାନ ଅଛି ସେଇ ପରସେଣ୍ଟେଜ ସେଠି ରହିବ, ଆମେ ସମର୍ଥନ କରିବୁ। ଯେତେବେଳେ ନାରୀମାନଙ୍କ ପାଇଁ ରିଜର୍ଭେସନର ବିଲ୍ 23 ମସିହାରେ ଆସିଥିଲା, ଏଇଟା ଆମ ନଥିଲା ଦୃଷ୍ଟିକୋଣ ସହିତ ମିଳୁଥିଲା। ବିଜୁବାବୁ, ନବୀନ ବାବୁ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଓଡ଼ିଶାରେ ବହୁତ କିଛି କରିଥିଲେ। ତେଣୁ ସେଇଟା ଆମେ ସମର୍ଥନ କଲୁ ପାର୍ଲାମେଣ୍ଟରେ। ଏମିତି ଇତିହାସ ଅଛି ଦେଖିଲେ ଯେ ପ୍ରତ୍ୟେକ ସମୟରେ ଯେଉଁଟା ଓଡ଼ିଶାର ଇଣ୍ଟରେଷ୍ଟରେ ଆମ ପାର୍ଟିର ଫିଲୋସଫି ସହିତ ଯାଉଛି, ଆମେ ସବୁବେଳେ ସମର୍ଥନ କରିଛୁ। ଗଭର୍ଣ୍ଣମେଣ୍ଟ ୟୁପିଏରେ ହେଉ, ଗଭର୍ଣ୍ଣମେଣ୍ଟ ଏନ୍ଡିଏରେ ହେଉ। ସାର୍ ଆମେ ଶେଷ ପ୍ରଶ୍ନ ଆଡ଼କୁ ଯିବା। ବର୍ତ୍ତମାନ ନବୀନ ବାବୁ କହିଥିଲେ 2024 ନିର୍ବାଚନ ସରିବା ପରେ ସେଇ ବର୍ଷ ନଭେମ୍ବରରୁ ବୁଲିବା ପାଇଁ କହିଥିଲେ। 2024 ନଭେମ୍ବର ଆମେ ଯାହା ଷ୍ଟୋରି କରିଥିଲୁ। ଏବେ କହିଲେ ମୁଁ ବୁଲିବି। ଆପଣ ପୁରା ଟୋଟାଲ ବିଜୁ ଜନତା ଦଳର ସାଂଗଠନିକ ଶକ୍ତି କ'ଣ ଅଛି, ସର୍ଭେରୁ ସବୁ ଆପଣଙ୍କ ପାଖରେ ଅଛି। ଆପଣ ଅବଶ୍ୟ ଖୋଲିକି କହିବେନି କି ମୁଁ ବି ଆପଣଙ୍କୁ ପଚାରିବିନି ସବୁ ଖୋଲିକି କୁହନ୍ତୁ ବୋଲି। ପଞ୍ଚାୟତ ପୌର ନିର୍ବାଚନ ଆପଣଙ୍କର ସର୍ଭେ ହେଉ କହୁଛି କି ମାନେ ବର୍ତ୍ତମାନ ଆପଣ ଭଲ ପରଫର୍ମାନ୍ସ କରିପାରିବେ? ଯେ ସରକାର ତ ଏମିତି ରିପୋର୍ଟ ଆପଣ ଦେଇଛନ୍ତି, ସାଧାରଣ ଲୋକ ବି ଦେଖୁଛନ୍ତି ଯେ ସେଭଳି କିଛି ସରକାରଙ୍କର କ୍ରେଜ୍ ନାହିଁ, କିନ୍ତୁ ବିଜୁ ଜନତା ଦଳ କ୍ରେଜ୍ କ'ଣ ବଢ଼ିଛି? ଆପଣ ମିଡ଼ିଆ ନାରେଟିଭ୍ର କଥା କହୁଛନ୍ତି। ଆଜ୍ଞା ଆପଣମାନଙ୍କ ମିଡ଼ିଆ ନାରେଟିଭ୍ରେ ମୁଁ ପଢ଼ିଲି ଯେ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ନିତିନ ନବୀନ ଯେତେବେଳେ ଏଠି ଭିଜିଟ୍ କରିଥିଲେ ଓଡ଼ିଶା, କିଛି ଦିନ ତଳେ କୁଆଡ଼େ ତାଙ୍କ ଦଳକୁ କହିଲେ ଯେ ସିଏ ସର୍ଭେ କରିଥିଲେ ଯଦି କାଲି ନିର୍ବାଚନ ହେବ ଭାରତୀୟ ଜନତା ପାର୍ଟି 30ରୁ କମ୍ ସିଟ୍ ଏଠି ପାଇବ। ଏ ନାରେଟିଭ୍ ଚାଲିଲା ବେଳେ ଭାରତୀୟ ଜନତା ପାର୍ଟିର କେହି ୟାକୁ ମନା କରିନାହାନ୍ତି। ସେ ତ କହିଛନ୍ତି, ମୁଁ ଜାଣିନି ସେ କହିଛନ୍ତି ନାହିଁ, ଆପଣମାନେ ନାରେଟିଭ୍ ବିଷୟରେ ମୁଁ କହୁଛି। କିନ୍ତୁ ମୁଁ କେଉଁଠି ଭାରତୀୟ ଜନତା ପାର୍ଟିର କିଏ ମନା କରିଛନ୍ତି ଯେ ବିଜୁ ଜନତା ଦଳ 80 ପାଇବା ଆମେ 30ରୁ କମ୍ ପାଇବା, କି ମନା ମଧ୍ୟ କରିନାହାନ୍ତି। ତେଣୁ ଏଇଟା ଗୋଟେ ସ୍ପଷ୍ଟ କଥା ଯେ ଓଡ଼ିଶାର ଶାସନ ବର୍ତ୍ତମାନ ଓଡ଼ିଶାର ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରୁନାହିଁ, ଶାସନ ଖରାପ ଭାବେ କରୁଛି। ତା'ର ହଜାର ହଜାର ଶହ ଶହ ଉଦାହରଣ ଅଛି। ତେଣୁ ଲୋକମାନେ ଅତ୍ୟନ୍ତ ବ୍ୟଥିତ, ଚିନ୍ତିତ ଏବଂ ଦୁଃଖିତ ଯେ ନବୀନ ବାବୁଙ୍କୁ କାଢ଼ିଲେ ଏବଂ ଇଏ ସରକାରଙ୍କର ଶାସନରେ ପଡ଼ିଛନ୍ତି। ମୁଁ ଜାଣିବାରେ କାଲି ମଧ୍ୟ ନିର୍ବାଚନ ହେଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇ ନିଃସନ୍ଦେହରେ ଓଡ଼ିଶାକୁ ଫେରି ଆସିବେ। ଆମକୁ ମାନେ ସେ କନଫିଡେନ୍ସ ଅଛି? ମୋର ତ ଅଛି ନିଶ୍ଚିତ ଭାବରେ। କାଲି ଯଦି ନିର୍ବାଚନ ହୁଏ ତାହେଲେ ରାଜ୍ୟରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟରେ ବିଜୁ ଜନତା ଦଳର ନେତୃତ୍ୱରେ ସରକାର ଫେରି ଆସିବ, ଏଥିରେ ମୋର ଡାଉଟ୍ ନାହିଁ। ଆଉ ବର୍ତ୍ତମାନ ଆପଣ ଏଇଟା ବଜେଇଲା ପରେ ସରକାରୀ ଦଳ ମୋତେ ଗାଳି ଦେବେ, କହିବେ ଏମାନେ ବାହାସ୍ପଟ ମାରୁଛନ୍ତି କି ଜାଣିନାହାନ୍ତି। କିନ୍ତୁ ଯଦି ରାଜନୈତିକ ସଚେତନତା ଅଛି ତାହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗାଁ ଗହଳିରେ ଯାଇ ଲୋକଙ୍କ ସାଙ୍ଗେ କଥା ହେଇ ଆସନ୍ତୁ, ଲୋକ କ'ଣ କହୁଛନ୍ତି। ସାର୍ ସେସବୁ ପ୍ରଶ୍ନଟି ପଚାରିବି ବୋଲି ଭାବୁଥିଲି, ତାପରେ ଲୋକେ ମୋତେ କହିଦେବେ ରାମଚନ୍ଦ୍ର ଏଇ ପ୍ରଶ୍ନଟି କାହିଁ ଛାଡ଼ିଦେଲ। ପଚାରନ୍ତୁ, ଟ୍ରଷ୍ଟ କଥା ପ୍ରଶ୍ନ ପଚାରିବେ, ଆପଣଙ୍କର ଅଧିକାର, ଉତ୍ତର ଦେବା ମୋର ସବୁଠୁ ବିବାଦୀୟ କଥାଟି ଟ୍ରଷ୍ଟ।
जो ट्रस्ट प्रसंग में विजु नवीन इंस्पिरेशनल ट्रस्ट होती दिल्ली रे बीके पांड्यान और आपण दायित्व रही समर्थन है जे दल आउटे किए नेता था कि ना अरुण पट्टनायक विजु बाबू नाती भी अच्छा गोटा खाली ट्रस्टी मेम्बर भी करदे भी गोटा बार्ता अलग जाता କଥା, ହଁ। तेणु कौन से प्रकृतिर उद्देश्य माने जहाँ आपनको दल लोक चर्चा करें किसी जानी से देखो ମୁଁ ଗୋଟିଏ କଥା ଜାଣିଛି ମୋ ଜୀବନରେ ଯେ ଅଜ୍ଞତାର କୌଣସି ସୀମା ନାହିଁ, ଅଜ୍ଞାନ ଲୋକଙ୍କର କିଛି ସୀମା ନାହିଁ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ମୁଁ ହୁଏ ଆପଣ ହୁଅନ୍ତୁ ଆଉ କିଏ ହୁଅନ୍ତୁ ନବୀନ ବାବୁ ବି ଛାଣନ୍ତୁ ଆମ ସମସ୍ତଙ୍କର ଅଧିକାର ଅଛି ଟ୍ରଷ୍ଟ ବନେଇବା ପାଇଁ। ଯଦି କିଛି ଭଲ କାମ କରିବା ପାଇଁ ଚାରିଟେବୁଲ୍ ଚାହାନ୍ତି ଆପଣ ଟ୍ରଷ୍ଟ ବନେଇ ପାରିବେ। ନବୀନ ବାବୁ ଗୋଟିଏ ବନେଇଲେ ସେଭଳି ଅନେକ ଲୋକ ବନେଇଛନ୍ତି ଦୁନିଆରେ। ଦ୍ୱିତୀୟ କଥା ହେଲା ट्रस्टर ट्रस्ट भी बदली पारे केतबेले हेले जे ट्रस्टर एग्जीक्यूटर जे ट्रस्ट करिसेंती से ट्रस्ट को केबे भी बदली पारे से तांका क्षमता। मु मध्य अनेक संस्था बनैछि नुआ नुआ जेतर मोर भाई ये करबा कागज दस्तखत तुमे दस्तखत कर दियो एटा बनै देबा पर देखिबा का करबा। अनेक कंपनी आमे माने बनैछु हम जीवन रे जेतर म चाकरी करथली से जो दिन से जे मिलिला भाई तू दस्तखत कर दे तू शेयर होल्डर टिके हे जा तू डायरेक्टर हे जा दस्तखत कर दे। आज्ञा नुआ अनुष्ठान बनैला बेले जी उपस्थित थांती से दिन तांको दस्तखत गोटे अनुष्ठान बनी जाए आगे को आहुरी लोक जोड़ी हेबी तादरे ट्रस्टी अधिका हो पारती नुआ हो पारती ये ट्रस्टी न रही पारती मत खाली ट्रस्ट डिजाइन करने तो कि बंद कर ना मोर मन हेले मो ट्रस्टी रही न रही आज्ञा तेणु यहाँ गोटे राज्यसभा परिप्रेक्षी गोटे नुआ तैयारी करवार आज गोटे बड़ कथा किसी होगला किसी भद्र व्यक्ति कहले संपत्ति ऊपर नजर नवीन बाबू नहीं देखो प्रथम कथा यहीटा हूँ मूर्खता बोली मु कहे जदि ट्रस्टा मोर मो ट्रस्ट रे आपण ट्रस्टी अच्छी मो संपत्ति आपंकर केमती होटा मुझे बुझीपारे आज जाए मुझे कंपनी बनई आपण मो कंपनी गोटे डायरेक्टर अच्छा कंपनीटा आपंकर हो डायरेक्टर कर निमंत्रण कर यहाँ केमी हो तेणु यहाँ निहाती मूर्खता और अज्ञता विषय ये सब आलोचना हुए से एत चर्चा है मु विचार कल ना जे आपको ये विश्लेषण को मु सम्मान देवी ये विषय चर्चा करी क्या ओडिशा मु भावी मु जो पिला बेले बढ़ी ये बहुत विज्ञ लोक थे विचारधारा चिंताधारा उन्नत थिला आईन कानून जानी बुझुले किंतु एभली राजनीतिक कारण फालतू नारेटिव क्रिएट करा जड़े भद्र व्यक्ति कहले मुझे 4000 कोटी टंका नहीं गली 4000 कोटी टंका शून्य केतटा जान नथिबे कोठु किए केमती नहीं जीव आजिकल जमा माने एभली हास्यास्पद कथार उत्तर दे मो समय नष्ट करिया मु चाहनी तेणु दिए नहीं केतबेले सर बहुत बहुत धन्यवाद दीर्घ समय धरिक आम आलोचना कलु एमती गोटे प्रसंग ना भाई आम छाड़ी देचु और सार सबू प्रश्नर उत्तर देइछंती बहुत बढ़िया कि आपण मैंने निश्चित देखिए संस्कृत सार केते ठीक कहते कौन कहते कि लुचेबा चेष्टा कर निश्चित भाव में आपण मैंने कमेंट बॉक्स रे जनइबे सार बहुत बहुत धन्यवाद बहुत धन्यवाद लास्ट कथा आपन कहबी रेकर्ड करंतु न करंतु नहीं नहीं हम मु कौन कथा लुचेबा चेष्टा करें लुचेबार ना कहीं लुचेबी